ଭାଇନା ଭାଇନା ସକାଳୁ ସକାଳୁ କୁଆଡ଼େ କୁଆଡ଼େ ଯାଉଛ କି? ତଳୁ ଉପରୁ ଯୁଆଡ଼ୁ ବି ବୁଲେଇଲେ ମୁହଁଟା ସେମ୍ ରହିବ ମ। ଆସିଥିଲୁ ଆଜି ସେଲୁନ୍ ବାଳ କାଟିବା ପାଇଁ। ବାଳ ମୋର ନୁହେଁ ମ, ଏଇ ଯେଉଁ ପିଲାଟା ଟିକେ ହାଲକା ଦାନ୍ତ କେଲେଇ ଦେଉଛି ତାର। ଭାଇନା ପୁରା ସ୍ପିଡ଼ରେ ଚାଞ୍ଚିଆରେ ବ୍ୟସ୍ତ। ସେପଟୁ ଗୋଟେ ଖେଞ୍ଚାଟେ ଖେଞ୍ଚି ଦେଇଛନ୍ତି, ତାପରେ ପୁରା ଫୁଲ୍ ସ୍ପିଡ଼ରେ ଚାଞ୍ଛି ଚାଲିଛନ୍ତି। ଯାହା ହଉ ଭାଇନା କଟା ସରିଲା ପରେ ଟିକେ ହେୟାର ମସାଜ ବି କରିଦେଉଛନ୍ତି। ପୁରା ବସ ଚହଲି ଗଲା ପରେ ଟିକେ ଫ୍ରେଶ୍ ଲାଗିବ। ପୁରା ଭାଇନାଙ୍କୁ ଦେଖ ସାଇଜ୍ କରି ଭାଙ୍ଗ ବସେଇ ପୁରା ପ୍ଲେନ୍ କରିକିନା କୁଣ୍ଡେଇ ଦେଉଛନ୍ତି। ଯେହେତୁ ଟିକେ ବଢ଼ିଯାଇଛି ଆମ ଟୋକାର ଦାଢ଼ି, ସେଥିପାଇଁ ତା ଉପରେ ଚାଲିଛି ଟ୍ରିମର ବାଲା ଗାଡ଼ି। କଟାକଟି ଚଞ୍ଛା ଚଞ୍ଛି ସଇଲା, ଏବେ ଟିକେ ବୁରୁସରେ ସଫା ଚାଲିଛି। ପୁଣି ଆଉ ଥରେ ଭାଇନା ହାତରେ ଷ୍ଟ୍ରେଟ୍ କରୁଛନ୍ତି। ଯାହା ହଉ ମାନିବାକୁ ପଡ଼ିବ, ଭାଇନାଙ୍କ ହାତ ଜେଲ୍ ଠାରୁ ବି ବଢ଼ିଆ କାମ କରୁଛି। ଫାଇନାଲି ଏବେ କଟାକଟି ପରେ ରେଡ଼ି। ଆଉ ଭାଇନା ଟିକେ ପଛ ଆଡ଼ୁ ମିରର ବୁଲେଇକିନା ଦେଖାଉଛନ୍ତି, ଆଉ କହି ବି ଦେଉଛନ୍ତି କେଉଁଟା କେମିତିକା ସାଇଜ୍ କରିଥିଲେ।